जय गुरुदेव, जय दादा गुरुदेव, जय सिद्धियोग, जय संजीवनी मंत्र। ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏହି ଦିବ୍ୟ ଚ୍ୟାନେଲ ସିଦ୍ଧିयोग ଓଡ଼ିଶାକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ଛୋଟବେଳର ଗୋଟେ ଏକ୍ସପିରିଏନ୍ସ କହିବି। ଏ ପଛ ମନ୍ଦିରଟେ ଦେଖୁଛନ୍ତି, ଏ ହେଉଛି ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ମୁଁ ମୋ ଜନ୍ମରୁ ଯେତେବେଳେ ଛୋଟବେଳୁ ଏଇ ମନ୍ଦିରଟି ମୋ ମାମୁଁ ଘର ପାଖ ମନ୍ଦିର। ଆକ୍ଚୁଆଲି ତାଙ୍କରି ବଂଶଜ କରିଛନ୍ତି ଏ ମନ୍ଦିରଟିକୁ। ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ମାଉସୀମାନଙ୍କ ସାଙ୍ଗେ ଆସିକି ଏଇଠି ମୋର ଛୋଟ ମିନି ସ୍ପିରିଚୁଆଲ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ବାବାଙ୍କ ପାଖରୁ। ତାପରେ ଧୀରେ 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 ଏମିତି ଚାଲିଥିଲା। କିନ୍ତୁ ଗୋଟେ କଥା କହିବି, ଏତେ ବର୍ଷର ମୁଁ ଇଭେନ୍ ଯଦି ବି ବହୁତ ଜିନିଷ ସ୍ପିରିଚୁଆଲିଟିରେ ଆସିକି ବହୁତ ଜିନିଷ ତ୍ୟାଗ କରିଛି, ମାନେ ସ୍ପିରିଚୁଆଲିଟି ହିଁ ମୋ ଜୀବନର ମୁଖ୍ୟ ଅମୃତ, ମାନେ ଯଦି କହିବି ମୁଖ୍ୟ ଉଦ୍ଦେଶ୍ୟ କୁହନ୍ତୁ, ମାନେ ସବୁକିଛି ପ୍ରାଇମେରୀ ଥିଙ୍ଗ ସ୍ପିରିଚୁଆଲିଟି ମୋ ଲାଇଫରେ। କାରଣ ଆଉ କିଛି ମୋତେ ଦେଖା ହିଁ ଯାଉନଥିଲା। କିନ୍ତୁ ବାସ୍ତବରେ ମୋର ସ୍ପିରିଚୁଆଲ ଲାଇଫ ଅଧୁରା କହିତେ ଗଲେ ମୁଁ କି ପାଇଁ ନା ଅଧୁରା ବି କହିବି ଏଇଥିପାଇଁ, ବିନା ଗୁରୁରେ ଆଧ୍ୟାତ୍ମିକ ଯାତ୍ରା ସମ୍ଭବ ନୁହେଁ। ଆଜ୍ଞା, ଆପଣ ଯେତେ ଯାହା କରନ୍ତୁ ଆପଣଙ୍କ ଭଟକାବରେ ଆସିବେ ହିଁ ଆସିବେ। ଆଉ ମୁଁ କେବେ କାହାକୁ ଗୁରୁ ରୂପେ ଗ୍ରହଣ କରି ହିଁ ପାରିନଥିଲି, କାରଣ ସେ ସମ୍ପୂର୍ଣ୍ଣତା କେବେ କାହା ପାଖରେ ଆସିବି ନଥିଲା। ତାପରେ ମୁଁ ସେ ପ୍ରତୀକ୍ଷା ତାଙ୍କ ଗୁରୁଙ୍କ ପ୍ରତୀକ୍ଷାରେ ଥିଲା ଯେ ବାସ୍ତବରେ ପ୍ରଭୁ କେବେ ସଦ୍ଗୁରୁ ଆପଣ ମୋ ଜୀବନରେ ପଠେଇବେ, କେବେ ଆପଣଙ୍କ ସ୍ୱରୂପ ସେ ସଦ୍ଗୁରୁ ଆସିବେ। ତେବେ ପ୍ରଥମ ଦାଦା ଗୁରୁଜୀଙ୍କ ଭିଡିଓ ଦେଖିଥିଲି, ଶ୍ରୀ ଶ୍ରୀ ଗଙ୍ଗାଇନାଥଜୀ ମହାରାଜଙ୍କର ସାକ୍ଷାତ ଶିବ ସ୍ୱରୂପ ମହାଦେବ, ମହାଦେବଙ୍କୁ ଯାହାଙ୍କୁ ପୂଜା କରିଥିଲି, ସାକ୍ଷାତ ଶିବ ସ୍ୱରୂପ ମହାଦେବ ହିଁ ଦାଦା ଗୁରୁଜୀ ରୂପରେ ଆସିଲେ ଏବଂ ମୋର ଅତି ପ୍ରିୟର ଭଗବାନ କୃଷ୍ଣ ବନ୍ଦେ ଜଗତଗୁରୁ ଶ୍ରୀକୃଷ୍ଣ ଆମ ଦାଦା ଗୁରୁଜୀଙ୍କ ରୂପରେ ଗୁରୁଜୀଙ୍କ ରୂପରେ ଆସିଲେ। ଏବେ ଏଇ ଯୋଉ ସ୍ପିରିଚୁଆଲ ଜର୍ଣ୍ଣି ଆଧ୍ୟାତ୍ମିକ ଯାତ୍ରା ନା, ବହୁତ ସୁନ୍ଦର ଭାବରେ ଷ୍ଟେପ ବାଇ ଷ୍ଟେପ ଏବେ ସମ୍ପୂର୍ଣ୍ଣ ଭିତରୁ ଯୋଉ ଫିଲିଂ, ଯୋଉ ଅନୁଭବ ଆସୁଛି, ଏ ସୁନ୍ଦର ଦିବ୍ୟ ଭାବନା। ଏବଂ ଧୀରେ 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 ଏମିତି ନୁହେଁ ଯେ ଗୁରୁ ଆପଣଙ୍କୁ ମିଳିଗଲେ ଆ ତୁରନ୍ତ ହିଁ ସବୁକିଛି। ହଁ, ସିଦ୍ଧିಯೋଗରେ ହୁଏ, ଗୁରୁଜୀ ତ ତୁରନ୍ତ ରେଜଲ୍ଟ ହିଁ ବହୁତ ଜିନିଷରେ ଦିଅନ୍ତି। କିନ୍ତୁ ଏଥିରେ ଆପଣ ଯେତେ କୁହନ୍ତିନି ନା, ଯେତେ ମିନ୍ସ ଅପର ଲେଭେଲ ଏକ୍ଜାମ ସେତେ ସେଟା ଟଫ୍ ହେଇଯାଏ। ଏଥିରେ ପରୀକ୍ଷା ବି ଆସେ, ଠିକ ଅଛି। କିଛି ଜିନିଷରେ ପେସେନ୍ସ ବି ଦରକାର। ଯଦି କିଛି ଜିନିଷରେ ଆପଣଙ୍କୁ ଟାଇମ ଲାଗୁଛି, ଗୁରୁଜୀ ସେଇ ଜିନିଷକୁ ତାଙ୍କ ହିସାବରେ ସେ ହ୍ୟାଣ୍ଡେଲ କରୁଛନ୍ତି। ତ ବିଶ୍ୱାସ ରଖନ୍ତୁ, ଅଟୋମେଟିକ ବହୁତ ଜିନିଷର ରେଜଲ୍ଟ ମତେ ବି ମିଳିଛି ଏବଂ ଧୀରେ ଧୀରେ ମିଳୁଅଛି ମତେ। ଏବଂ ଗୁରୁଜୀଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ। ଆଉ ଗୁରୁଜୀଙ୍କ ଛଡା କାହା ଉପରେ ବିଶ୍ୱାସ କରିବି? ସବୁ ଜିନିଷ ତ ନଶ୍ୱର, ଗୁରୁ ତତ୍ଵ ଈଶ୍ୱର ତତ୍ଵ ହିଁ ଅନଶ୍ୱର। ଆପଣ ଦେଖନ୍ତୁ, ଆମର ଯୋଉ ଭାରତର ପ୍ରାଚୀନ ଇତିହାସରେ ଯୋଉ ମହାନ ସନ୍ଥ ମାନେ ରହିଛନ୍ତି, ସେମାନେ ବି ଗୁରୁଙ୍କୁ ନିଡ୍ କରିଛନ୍ତି, ତାଙ୍କ ଜୀବନରେ ବି ଗୁରୁ ଆସିଛନ୍ତି। ଆପଣ ମୀରାବାଇଙ୍କୁ ଦେଖନ୍ତୁ, ମା ମୀରାବାଇ ମହାନ କୃଷ୍ଣ ଭକ୍ତ, ତାଙ୍କର ଗୁରୁ ସନ୍ଥ ରବିଦାସ ଯିଏ ଥିଲେ। ଅକ୍କା ମହାଦେବୀ ଯିଏକି କନ୍ନଡର ଜଣେ ବହୁତ ବଡ ସନ୍ଥ ଶିବ ଭକ୍ତିନୀ ରହିଛନ୍ତି, ତାଙ୍କର ମଧ୍ୟ ବୀର ଶୈବ ସମ୍ପ୍ରଦାୟର ତାଙ୍କ ଗୁରୁ ଥିଲେ। ପରେ ଆଲମ ପ୍ରଭୁ ଜଣେ ମହାନ ଶିବ ଉପାସକ, ସିଏ ତାଙ୍କର ଗୁରୁ ହେଲେ। ତାପରେ ସ୍ୱାମୀ ବିବେକାନନ୍ଦ, ସିଏ ତ ଦିବ୍ୟ ଅବତାରୀ ଥିଲେ, ପ୍ଲସ୍ ହି ୱାଜ ରିଏଲି ହାଇଲି ଏଜୁକେଟେଡ। ବଟ୍ ଷ୍ଟିଲ୍ ସେ ଏତେ ଡାଉଟ୍ କଲେ, କିନ୍ତୁ ଶେଷରେ ହିଁ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ନିକଟରେ ନତମସ୍ତକ ହୋଇଥିଲେ ଏବଂ ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ। ଚିକାଗୋର ସ୍ପିଚରେ ତାଙ୍କ କଣ୍ଠରୁ ନିଜେ ସ୍ୱାମୀଜୀଙ୍କ ଆଶୀର୍ବାଦ ହିଁ କହୁଥିଲା, ଠିକ ଅଛି। ଆପଣ ଦେଖନ୍ତୁ, ଯୋଉ ଅବତାରୀ ପୁରୁଷ ମାନେ ସାକ୍ଷାତ ଭଗବାନ ଶ୍ରୀରାମଚନ୍ଦ୍ର, ତାଙ୍କ ଗୁରୁ ଥିଲେ ମହର୍ଷି ବଶିଷ୍ଠ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ ପ୍ରଭୁ ବଳରାମଙ୍କ ଗୁରୁ ମଧ୍ୟ ସାନ୍ଦୀପନୀ ଋଷି ଥିଲେ। ଗୁରୁ ତତ୍ଵ ବିନା ନା ଆଧ୍ୟାତ୍ମିକ ଯାତ୍ରା କେବେ ବି ସମ୍ଭବ, ନା ପରମ ସୁଖ ସମ୍ଭବ, ନା ଶାନ୍ତି ସମ୍ଭବ ଅଛି। ଆମର ପୁରାତନ ସଂସ୍କୃତି, ଭାରତୀୟ ସଂସ୍କୃତି, ବୈଦିକ ପରମ୍ପରାରେ ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ଯୋଉ ଭୂମିକା ଅତୁଳନୀୟ। ଗୁରୁ ଆପଣ ଈଶ୍ୱରଙ୍କ ମଧ୍ୟରେ ଥିବା ତାର କାରଣ, ଗୁରୁ ହିଁ ନିଜେ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଈଶ୍ୱର ଗୁରୁଙ୍କୁ ତାଙ୍କ ଠାରୁ ବି ଉଚ୍ଚ ସ୍ଥାନ ଦେଇଛନ୍ତି, ମାଙ୍କ ଠାରୁ ମଧ୍ୟ ଉଚ୍ଚ ସ୍ଥାନ ଗୁରୁଙ୍କର। କାରଣ ମା ହଉଛି ଶରୀରର ଜନ୍ମଦାତ୍ରୀ, କିନ୍ତୁ ଗୁରୁ ହଉଛନ୍ତି ଆତ୍ମାର ଜନ୍ମଦାତା।
ଯେ ବାସ୍ତବରେ ଆପଣଙ୍କୁ ଆପଣଙ୍କ ସ୍ୱରୂପ ସହ ପରିଚୟ କରାନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ମୁଁ ବହୁତ ନତମସ୍ତକ ମୋ ଗୁରୁ ଶ୍ରୀ ରାମଲାଲଜୀ ସିଆଙ୍କ ନିକଟରେ ଏବଂ ଦାଦା ଗୁରୁଜୀ ଶ୍ରୀ ଗଙ୍ଗାଇନାଥଜୀଙ୍କ ନିକଟରେ ଏବଂ ଗୁରୁ ଆଶୀର୍ବାଦରୁ ଏମିତି ଏ ଚ୍ୟାନେଲ ଆଗକୁ ବଢୁ, ସିଦ୍ଧିୟୋଗର ପ୍ରଚାର ପ୍ରସାର ହଉ, ଲୋକମାନେ ଉପକୃତ ହୁଅନ୍ତୁ। କାରଣ ଆଜିକା ଯୁଗରେ ଉଦ୍ଧାର କେବଳ ସିଦ୍ଧିୟୋଗ ହିଁ କରିପାରିବ। ଏଇଟା ଯେତେ ଜଲ୍ଦି ସମସ୍ତେ ରିଏଲାଇଜ କରିନେବେ ସେତେ ଶୀଘ୍ର ଭଲ। ଆଉ ଏଇଟା ମୁଁ ମୋ ନିଜ ଅନୁଭବରେ କହୁଛି, କାରଣ ସିଦ୍ଧିୟୋଗ ହଉଛି ଇଟ୍ ଇଜ ଅ ଭେରି ପ୍ରାକ୍ଟିକାଲ ୱେ, ଭେରି ପ୍ରାକ୍ଟିକାଲ ଥିଙ୍ଗ, ପ୍ରତ୍ୟକ୍ଷ ପ୍ରମାଣ ଦଉଥିବା ପନ୍ଥ। ଆଜ୍ଞା, ସିଦ୍ଧିୟୋଗ। ତେବେ ଆଜିର ଭିଡ଼ିଓରେ ଏତିକି। ଭୁଲ ଚୁକ୍ ଥିଲେ କ୍ଷମା କରିବେ ଏବଂ ଭଲ ଲାଗିଲେ ଏଇଭଳି ଭଲ ପାଇବା ଦଉଥିବେ। ସବୁ ଗୁରୁଜୀଙ୍କ କୃପା। ଜୟ ଗୁରୁଦେବ, ଜୟ ଦାଦା ଗୁରୁଦେବ, ଜୟ ସିଦ୍ଧିୟୋଗ, ଜୟ ସଞ୍ଜୀବନୀ ମନ୍ତ୍ର। ନମସ୍କାର।